ବର୍ତ୍ତମାନର ବଡ଼ ଖବର, ଆହୁରି ପାଞ୍ଚ ଦିନ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିପରି ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଥିଲେ ବି ରାଜ୍ୟରେ ବର୍ଷା ଶେଷ ହେବାର ନାଁ ଧରୁ ନାହିଁ। ସେହିପରି ବାରମ୍ବାର ଘୂର୍ଣ୍ଣିବଳୟ ଯୋଗୁଁ ଏବେ ସକ୍ରିୟ ରହିଛି ମୌସୁମୀ। ସେହିଭଳି ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଆଗକୁ ଏମିତି କେତେ ଦିନ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ, କେବେ ମୌସୁମୀ ଫେରିବ, ସେ ନେଇ ଆକଳନ ଠିକ୍ ଭାବେ କରିପାରୁନି ପାଣିପାଗ ବିଭାଗ। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୁଲେଟିନ୍ ଅନୁସାରେ ଆହୁରି ପାଞ୍ଚ ଦିନ ଅର୍ଥାତ୍ ତେର ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କିନ୍ତୁ ଏହା ନୁହେଁ ଯେ ପାଞ୍ଚ ଦିନ ପରେ ବର୍ଷା ଛାଡ଼ିଯିବ, କାହିଁକି ନା ପାଞ୍ଚ ଦିନ ପରେ ବି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ସେହିପରି ଆଗାମୀ ଦଶ ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସେସବୁ ଜିଲ୍ଲା ହେଉଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଶୁଣନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦୀପାବଳିରେ ଆସିଗଲା ଧମାକା ଅଫର, କାହିଁକି ନା ₹100 ମିଳିବ ଖାଇବା ତେଲ ସହିତ ଏହି ତିନୋଟି ଜିନିଷ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ବିଭିନ୍ନ ପ୍ରକାରର ଅଫର୍ ଚାଲିଛି। ସେହିପରି ଆଗକୁ ଆଲୋକର ପର୍ବ ଦୀପାବଳି ଥିବା ବେଳେ ବର୍ତ୍ତମାନ ଏହାର ମଧ୍ୟ ଅଫର୍ ଚାଲିଛି, ଯାହାଫଳରେ ଲୋକ ଅଧିକରୁ ଅଧିକ ଜିନିଷ ସପିଂ କରିପାରିବେ। କାହିଁକିନା ଏହି ଦୀପାବଳିରେ ରାସନ ସାମଗ୍ରୀକୁ ନେଇ ମଧ୍ୟ ଧମାକାଦାର ଅଫର୍ ଆସିଛି, ଯାହାଫଳରେ ଆପଣ ଦୀପାବଳିରେ ଘରକୁ ଅଧିକରୁ ଅଧିକ ସାମଗ୍ରୀ ଆଣିପାରିବେ। କାହିଁକିନା ଏହି ଅଫର୍ଟି କେବଳ ଦୀପାବଳି ପାଇଁ ଉପଲବ୍ଧ ରହିବ, କାହିଁକିନା ଆଗକୁ ରାଜ୍ୟରେ ରାସନ କାର୍ଡଧାରୀମାନଙ୍କ ପାଇଁ ଆସୁଥିବା ଦୀପାବଳି ଉତ୍ସବରେ ₹100 ରାସନ ସାମଗ୍ରୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକି କେବଳ ଦୀପାବଳି ପର୍ଯ୍ୟନ୍ତ ଉପଲବ୍ଧ ହେବ। କାହିଁକିନା ଏହି ₹100 ₹1 ସୁଜି, ବାଦାମ, ଖାଇବା ତେଲ ଏବଂ ହରଡ଼ ଡାଲି ସାମିଲ ରହିଛି। ଏପରି ରାସନ କାର୍ଡଧାରୀମାନେ ଏହି ଅଫର ସୁଯୋଗ ମାତ୍ର 30 ଦିନ ଅର୍ଥାତ୍ 1 ମାସ ଭିତରେ କୌଣସି ଗୋଟିଏ ଦିନ ନେଇପାରିବେ। ସେହିପରି ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ ଓ ଖାଦ୍ୟ ଏବଂ ନାଗରିକ ଯୋଗାଣ ଏବଂ ଉପଭୋକ୍ତା ସୁରକ୍ଷା ବିଭାଗ ଏହି ପ୍ରସ୍ତାବ ଆଣିଛି। ସେହିପରି ସେପଟେ କ୍ୟାବିନେଟ୍ ବୃତ୍ତିରେ କୁହାଯାଇଛି ଯେ ରାଜ୍ୟରେ 1.70 କୋଟି ପରିବାର, ତା ସହିତ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡର ସୁବିଧା ଅଛି।